କ୍ଲାସ୍ 7-8ରେ ପଢ଼ୁଥିଲି, ମୋ ଘର ଥିଲା ମଧୁସୂଦନ ନଗରରେ, ଏୟାରପୋର୍ଟରେ ସେତେବେଳେ ଏଭ୍ରୋ ଆସୁଥିଲା ଏୟାରକ୍ରାଫ୍ଟ, ସେଇଟାକୁ ବି ଦେଖିବାକୁ ସାଇକେଲରେ ଚଲେଇକି ଯାଉଥିଲି। ଓଡ଼ିଆ ହିସାବରେ ଆମକୁ ବି ଗର୍ବିତ କରୁଛି, ଏବଂ ଆପଣ ହିଁ ପ୍ରଥମ ଓଡ଼ିଆ ଯିଏକି ଇଷ୍ଟର୍ଣ୍ଣ କମାଣ୍ଡର ଦାୟିତ୍ୱ ନେଇଛନ୍ତି। ତ ପ୍ରଥମରୁ ପିଲାବେଳୁ ଗୋଟେ ଏମ୍ ଥିଲା ଯେ ଆପଣ ଏନ୍ଡିଏ ଯାଇକି ଦେଶ ସେବା ବା ଏୟାରଫୋର୍ସ କି ଇଣ୍ଡିଆନ୍ ଆର୍ମି ଜଏନ୍ କରିବେ, ଏଇଟା ପିଲାବେଳର? ପିଲାବେଳେ ମୁଁ ବହୁତ କ୍ଲାସ୍ 7-8ରେ ପଢ଼ୁଥିଲି, ମୋ ଘର ଥିଲା ମଧୁସୂଦନ ନଗରରେ, ଏୟାରପୋର୍ଟରେ ସେତେବେଳେ ଏଭ୍ରୋ ଆସୁଥିଲା ଏୟାରକ୍ରାଫ୍ଟ, ସେଇଟାକୁ ବି ଦେଖିବାକୁ ସାଇକେଲରେ ଚଲେଇକି ଯାଉଥିଲି। ମାନେ ଉଠାଣି ଗଡ଼ାଣି ସବୁ ଦେଖିକି ସାଇକେଲରେ ଚଲେଇ ଯାଇକି ଦେଖିକି ଆସୁଥିଲି। ସେତେବେଳେ ତ ଗୋଟେ କଥା ମନେ ଅଛି ଯେ କାମ କରୁଥିଲେ ଜାହାଜରେ, ତାଙ୍କ କଥା ଦେଖିଲେ କମ୍ ସେ କମ୍ ମୁଁ ଏଇ କାମଟା ବି ମିଳିଗଲେ ମୁଁ ଜାହାଜ ତ ଛୁଇଁପାରିବି। କିନ୍ତୁ ତାପରେ ଏନ୍ଡିଏ ଆପ୍ଲାଏ କଲି, ପାଇଲି, ଗଲି ଏନ୍ଡିଏ, ତାପରେ ଏୟାରଫୋର୍ସ ଜଏନ୍ କଲି। ସବୁଠୁ ଭଲ କଥା ଯେ ମୁଁ ଫାଇଟର୍ସରେ ଜଏନ୍ କଲି, ଆଉ ଫାଇଟର୍ସରେ ତାପରେ ଡିଫିକଲ୍ଟ, ଫାଇଟର୍ ଫ୍ଲାଇଙ୍ଗ ଇଜ୍ ଡିଫିକଲ୍ଟ, ବଟ୍ ହେଇଗଲା ଆସି ଆସିକି ୱିଥ୍ ଦ କେପେବିଲିଟିଜ୍। ତାପରେ ମିରାଜ 2000 ଆସିଲି, ସୋ ଗର୍ବ ଲାଗେ। ଆଉ ମଝିରେ ମଝିରେ ଯେବେ ବି ମୁଁ ଓଡ଼ିଶା ଆସେ, ମୋର ସାଙ୍ଗମାନେ ଅଛନ୍ତି କେବିର, ଇଏମ୍ ସ୍କୁଲର, ସବୁ ମିଶିକି କଥାବାର୍ତ୍ତାରେ ଟିକେ ପ୍ରାଉଡ଼୍ ଫିଲ୍ କରେ କି ହଁ ଓଡ଼ିଆ ଲୋକ, କିନ୍ତୁ ବହୁତ କମ୍ ଅଛନ୍ତି ଓଡ଼ିଆ ଓଡ଼ିଆର ଫାଇଟର୍ସରେ। ତାପରେ ଅତିଫ୍ ସିଷ୍ଟମ ମେଡ଼ାଲ ଗୋଟେ ଜିନିଷ, ସେଇଟା କମ୍ସ ୱିଥ୍ ୟୋର୍ ପରଫର୍ମାନ୍ସ କରେକ୍ଟ ଲାଷ୍ଟ ସୋ ମେନି ଇୟର୍ସ, ଏ ନାହିଁ କି ସଡ଼ନ୍ଲି କାହାକୁ ଗୋଟେ ଉଠେଇକି ଦେଇଦେ। ବହୁତ ଜଣଙ୍କ ନାଁ ଯାଏ ସେଥିରେ, ସିଲେକ୍ଟେଡ୍ ଫ୍ୟୁ ମାନଙ୍କ ହୁଏ, ଆଣ୍ଡ ଇଟ୍ସ ଏ ରେକଗ୍ନିସନ୍ ଅଫ୍ ମାଇ ୱାର୍କ ୱିଚ୍ ଇଜ୍ ଡନ୍ ଫର୍ ଦ ଲାଷ୍ଟ ଆଟ୍ଲିଷ୍ଟ 7-8 ଇୟର୍ସ ଦାଟ୍ ୟୁ ଗେଟ୍ ଏ ଅତି ବିଶିଷ୍ଟ ସେବା ମେଡ଼ାଲ। ସୋ ଆଇ ଏମ୍ ଅତି ବିଶିଷ୍ଟ ସେବା ମେଡ଼ାଲ, ବାୟୁସେନା ମେଡ଼ାଲ, ଗ୍ୟାଲେଣ୍ଟ୍ରି। ଆଜ୍ଞା ଆଜ୍ଞା।